ହେଉଛନ୍ତି ପିତୃଣା। ତାଙ୍କ ମନ୍ତବ୍ୟ ନିଜସ୍ୱ, କଂଗ୍ରେସର ନୁହେଁ। ଇମେଜ୍ କ୍ଲିନିଂ ମୋଡରେ କଂଗ୍ରେସ, ପିତୃଣା କଂଗ୍ରେସର ବୁଦ୍ଧିଦାତା, କଂଗ୍ରେସକୁ ବିଜେପିର କଡ଼ା ଟାର୍ଗେଟ। କଂଗ୍ରେସରୁ ବିଦା ହେଲା ପରେ ବି ଥମୁନି ପିତୃଣା ବିବାଦ। ଭାରତର ବିଭିନ୍ନ ରାଜ୍ୟର ଲୋକମାନଙ୍କ ଚେହେରାକୁ ନେଇ ସାମ୍ ପିତୃଣାଙ୍କ ବର୍ଣ୍ଣ ବୈଷମ୍ୟ ଭେଦଭାବର ମନ୍ତବ୍ୟ ପରେ ଏବେ କ୍ଲିନ୍ ଇମେଜ୍ ମୋଡରେ କଂଗ୍ରେସ। ସାମ୍ ପିତୃଣା ବକବାସ କରୁଛନ୍ତି, ବିଦେଶରେ ବସି ଯାହା ଇଚ୍ଛା ତାହା କହୁଛନ୍ତି, ଗୋଟିଏ ପରେ ଗୋଟିଏ ବିବାଦିତ ମନ୍ତବ୍ୟ ଦେଇ କଂଗ୍ରେସର ଭାବମୂର୍ତ୍ତିକୁ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସର ସଦସ୍ୟ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ମୁଁ ବିଲକୁଲ ସହମତ ନହିଁ ହୁଁ କି ମିଷ୍ଟର ସାମ୍ ପିତୃଣା ନେ ଜୋ ବି ବକବାସ କିଏ, ବକବାସ କିଏ। କୋଇ ଆଦମୀ ଜୋ ଇତନା ପଢ଼ା ଲିଖା ହୈ କୈସେ ଐସେ ବୋଲ ସକତେ ହୈଁ। ତୋ ୟେ ସାରି ଚିଜେ ଔର ଓ ରାଜୀବ ଜୀ କେ ବହୁତ କରିବ ଥେ ଔର ଜୈସେ ଆପକୋ ଅଗର ଏକ ମୌକା ମିଲା ହୈ କୁଛ କରନେ କେ ଲିଏ ଇସ ଦେଶ ମେ ୟା ଆପ ଇସ ପରିବାର କେ ସାଥ ହୈଁ ତୋ ଆପକୋ ଅପନି ସମଝଦାରୀ ସେ କଦମ ଲେନା ଚାହିଏ ୟା ଜୋ ବୋଲ ରହେ ହୋ। ଦେଶରେ ଲୋକସଭା ନିର୍ବାଚନ ଚାଲିଥିବା ବେଳେ ପିତୃଣାଙ୍କ ବୟାନ କଂଗ୍ରେସର ପୋଲ ଖୋଲିଛି, ଯାହାକୁ ଲୁଚାଇବାକୁ କଂଗ୍ରେସ ତରଫରୁ ଯଥାସମ୍ଭବ ପ୍ରୟାସ ଚାଲିଥିବା ବେଳେ ପିତୃଣାଙ୍କ ଏପରି ହୀନ ମନ୍ତବ୍ୟକୁ ନେଇ ପୂର୍ବରୁ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ପିତୃଣା କଂଗ୍ରେସର ବୁଦ୍ଧିଦାତା, ବର୍ଷ ବର୍ଷ ଧରି ତାଙ୍କରି ବୁଦ୍ଧିରେ ଚାଲୁଥିବା କଂଗ୍ରେସର ଏବେ ମୁଖା ଖୋଲିସାରିଛି। କଂଗ୍ରେସକୁ ଏପରି ହୀନ ମାନସିକତାର ମନ୍ତବ୍ୟ ପାଇଁ ଦେଶକୁ କ୍ଷମା ମାଗିବା ଉଚିତ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି କଂଗ୍ରେସ ଦେଶକୁ ଟୁକ୍ରେ ଟୁକ୍ରେ କରିବାର ମନ୍ତ୍ର ଦେଉଛି ବୋଲି କହି ହିମାଚଳ ମଣ୍ଡିର ବିଜେପି ପ୍ରାର୍ଥୀ କଙ୍ଗ୍ରା ରଣାୱତ କଂଗ୍ରେସ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ସେମ୍ ପିତୃଣା କା ୟେ ବୟାନ ଅତ୍ୟନ୍ତ ନିନ୍ଦନୀୟ ହେ ଔର କଂଗ୍ରେସ ପାର୍ଟି କୋ ସ୍ୱୟଂ କେ ଉନ କୃତ୍ୟୋ କେ ଲିଏ ଜୋ ଆଜ ସେମ୍ ପିତୃଣା କେ ମୁହଁ ସେ ବୋଲ ରହି ହେ ବୁଲୱା ରହି ହେ ଇସକେ ଲିଏ ଦେଶ କି ଜନତା ସେ ମାଫି ମାଙ୍ଗନୀ ଚାହିଏ। ଆଇ ଥିଙ୍କ ହି ଶୁଡ ଚିଲ କ୍ୟୁକି ସାମ ଅଙ୍କଲ ଜୋ ହେ ଵୋ ଜିସ ତରହ ସେ ସାରେ ସମସ୍ତ ଭାରତବାସୀୟ କୋ ଉନ୍ହୋନେ ନୀଚା ଦିଖାନେ କି କୋଶିଶ କି ହେ କିସି କୋ ଆଫ୍ରିକନ କିସି କୋ ଆରବ କିସି କୋ ଚାଇନିଜ ବୋଲକର ଵୋ ବହୁତ ହି ଆଇ ଥିଙ୍କ ନିନ୍ଦନୀୟ ହେ ଔର ହମ ଉସକି ନିନ୍ଦା କରତେ ହେ ହମ ସବ ଭାରତୀୟ ହେ। ପୂର୍ବରୁ ଇନହେରିଟାନ୍ସ ଟ୍ୟାକ୍ସ କୁ ନେଇ ବିବାଦିତ ମନ୍ତବ୍ୟ ଦେଇଥିବା ସାମ୍ ପିତୃଣାଙ୍କର ଭାରତର ବିଭିନ୍ନ ଅଞ୍ଚଳର ଲୋକଙ୍କ ବର୍ଣ୍ଣକୁ ନେଇ ଦେଇଥିବା ବୟାନକୁ ନେଇ ପୁଣି ଥରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହାପରେ ପିତୃଣା ଏବେ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି, ଏ ନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।